ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ମସାଲେଦାର ହୋଟେଲ ଷ୍ଟାଇଲ ମଟନ୍ କରି। ଏହି ରେସିପିକୁ ଦେଖିକିରି ଆପଣମାନେ ବି ଘରେ ଏକଦମ ପରଫେକ୍ଟ ମଟନ୍ କରି ତିଆରି କରିପାରିବେ। ବିନା ଡେରି କରିକି ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ପ୍ରଥମେ 2ରୁ 3ଟି ତେଜପତ୍ର ନେବେ, ସେଥିରେ 4ରୁ 5ଟି ଲବଙ୍ଗ। ମିଡ଼ିୟମ୍ ସାଇଜ୍ର ପିଆଜ ଏଠି ମୁଁ 5ଟା ନେଇଛି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହି ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିପାରିବି। ଏବେ ଚାଲନ୍ତୁ ଦେଖିନେବା ମସଲା। ମସଲାରେ ମୁଁ ଏଠି ରସୁଣ, ଅଦା, ବଡ଼ ଇଲାଇଚି, ଦାଲଚିନି ଆଉ ଗୋଲମରିଚ ନେଇଛି। ମନେ ରଖିବେ ସାଙ୍ଗମାନେ, ମୁଁ ଏଠି ବଡ଼ ଇଲାଇଚି ନେଇଛି। ତାପରେ ଜିରା ନେବା ଏବଂ ଏହାକୁ ଗ୍ରାଇଣ୍ଡ କରିନେବା। ଏବେ ଆମ ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ବଟା ମସଲା ଦେଇଦେବା, ସେଥିରେ ଟିକେ ପାଣି ଦେଇକିରି ତାକୁ କଷି ନେବା। ଆଗକୁ ଗୋଟେ ଟିପ୍ସ ଅଛି, ଯାହାଦ୍ୱାରା କି ଆପଣଙ୍କ ମଟନ୍ ଟେଷ୍ଟି ଏବଂ ଲୁକ୍ରେ ବି ବହୁତ ବଢ଼ିଆ ଦେଖାଯିବ। ଏବେ ଦେଖନ୍ତୁ, ଏଇଭଳି ମସଲାକୁ କଷି ନେବା। ମସଲା ଭଲକିରି ଭାଜି ହେଲା ବୋଲି କେମିତି ଜାଣିବେ? ମସଲା ଉପରକୁ ତେଲ ପଳେଇ ଆସିବ। ଏବେ ଆମେ ହଳଦୀ ଦେବା ଆଉ ଲଙ୍କା ଗୁଣ୍ଡ ଦେବା, ଯାହାଦ୍ୱାରା କି ତା କଲର୍ଟା ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଆଉ ଟିକେ ପାଣି ଦେଇକିରି ମୁଁ ସେଥିରେ କଷି ନେଇଛି। ଅଲମୋଷ୍ଟ ମସଲାଟା କଷି ହେଇଗଲାଣି। ଦେଖନ୍ତୁ, ତେଲ ଟିକେ ଟିକେ ଉପରକୁ ଆସିଲାଣି। ଏବେ ଦେଖନ୍ତୁ, ତେଲ ପୁରା ଛାଡ଼ି ଦେଇଛି ମସଲା। ତା ଉପରେ ଆମେ ମଟନ୍ ଦେଇଦେବା। ମଟନ୍ରୁ ଚର୍ବି ଗୁଡ଼ାକ କାଢ଼ିକି ରଖିଦେଇଥିଲି ମୁଁ ଆଗରୁ ଏବଂ ଖାଲି ମଟନ୍ ଏଥିରେ ଦେଉଛି। ତାକୁ ମଟନ୍ଟା ଭଲ ଭାବରେ କଷି ନେବା। ଅନ୍ୟ ଜାଗା ଗୋଟେରେ ପାଣି ଗରମ କରିକି ରଖିବା, ସେଥିରେ ଟିକେ ଲୁଣ ଦେଇକି ଗରମ କରିବା। ମଟନ୍ଟିକୁ 10ରୁ 15 ମିନିଟ୍ କଷିବା ଭଲ ଭାବରେ, ତା ପାଣି ଛାଡ଼ିଦେବ ଯେମିତି। ତା ଉପରେ ଲୁଣ ଦେବା ସ୍ୱାଦ ଅନୁସାରେ ଏବଂ ତାକୁ ଆଉ ଥରେ ଭଲ ଭାବରେ କଷିବା। ସେଥିରୁ ପାଣି ବାହାରିବ ଦେଖିବେ। ସେ ପାଣିଟା ଶୁଖିଲା ପରେ ଯାଇ ଆମେ ତାକୁ ପ୍ରେସର କୁକରକୁ କାଢ଼ିବା। ଆପଣ ଚାହିଁଲେ କଡ଼େଇରେ କିମ୍ବା ଡେକ୍ଚିରେ ବି କରିପାରିବେ। ଏବେ ଦେଖନ୍ତୁ, ମଟନ୍ଟି କଷି ହେଇଗଲାଣି। ମଟନ୍ରେ ତ ଆଳୁ ନଦେଲେ ଭଲ ଲାଗିବନି, ସେଥିପାଇଁ ମୁଁ ଆଗରୁ ଆଳୁ ଭାଜିକି ରଖିଦେଇଥିଲି। ଏବେ ଆମେ ମଟନ୍ଟିକୁ କୁକରରେ କାଢ଼ି ନେବା ଆଉ ସେଥିରେ ଗରମ ପାଣି ଦେଇଦେବା। ଆଳୁଟା ଭାଜିଲା ବେଳେ ହିଁ ଅଧା ସିଝି ଯାଇଥାଏ, ସେଥିପାଇଁ ମୁଁ ଆଳୁ ଏବେ ଦେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ବୁଝିପାରିବେ। ଏବେ ମୁଁ ଚର୍ବି କାଢ଼ିକି ରଖିଥିଲି, ଚର୍ବିକି ବି ଦେଇଦେବି। ତା ଉପରେ ମୁଁ ମିଟ୍ ମସଲା ଦେଇଦେଲି। ମସଲା ଦେଲା ପରେ ମୁଁ ତାକୁ ହାଲକା ହାଲକା ସା ଗୋଳେଇ ନେବି। ତାପରେ କୁକରରେ 4ରୁ 5ଟା ସିଟି ଆସିଲେ ତାକୁ ଗ୍ୟାସ୍ଟା ବନ୍ଦ କରିଦେଇକିରି ଯେତେବେଳେ ପୁରା ଗ୍ୟାସ୍ ଯିବ, ତାପରେ ଯାଇ କୁକରଟା ଖୋଲିବା। ଯଦି ଆପଣ କଡ଼େଇ କିମ୍ବା ଡେକ୍ଚିରେ କରିଛନ୍ତି, ତାହେଲେ 20ରୁ 25 ମିନିଟ୍ ଭିତରେ ତାକୁ କମ୍ ଆଞ୍ଚରେ କରନ୍ତୁ। ଏବେ ଦେଖନ୍ତୁ, କେତେ ବଢ଼ିଆ ହେଇକିରି ରେଡ଼ି ହେଇଛି ଆମ ମଟନ୍। ଏତେ କମ୍ ମସଲାରେ ହୋଟେଲ ଷ୍ଟାଇଲ୍ ମଟନ୍ ରେଡ଼ି ହେଇଛି। ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।